तो शूटिंग कैमेरा कौन है जो कैमेरा अच्छे ना कैमेरा कौन है हाँ सब शूटिंग चलना तार हो 17-18 30 मिनट कथबार्ता भी सब कविता पढ़ जहाँ कर ये कर रेकर्डिंग हम रेकर्डिंग है तुम गला व्हाट्सएप मतलब एडिटिंग करदेवि ना एडिटिंग करदे तार चलला गोटे कविता कहने चलिए सब चलिए आवाज जाऊ हाँ सब आवाज जाऊ तो ମୋ ଜୀବନର ପ୍ରଥମ କବିତା ମୋ ଜୀବନର ପ୍ରଥମ କବିତା ଶ୍ରାବଣର ଗୋଟେ ରାତି ଶ୍ରାବଣ ମାସର ଗୋଟେ ଚାନ୍ଦିନୀ ରାତି ଶ୍ରାବଣ ମାସ ନୂଆ ଶ୍ରାବଣୀ ଅଭିସାରିକା ଭେକ ଖାଏ ସ୍ୱାଗତିକା ବାରିବିନ୍ଦୁ ଝରି ପଡ଼େ ଧରା ସୁଧିରେ ନିଦାଘ ପାଚେରୀ ଦେଇ ହସି ଉଠେ ମରୁଭୂମି ସମୀର ଗାଏ ଗୀତିକା ମଧୁର ସୁରେ ମିଶି କାଳେ ଶସ୍ୟ ଉଇଲା ଧବଳ ବସନେ ଧରା ଶୋଭା ପାଇଲା ତଟିନୀ ଗତି ପ୍ରଖର ତଟ ଦେଶେ ତୋଟାମାଳ ଗହଳିଆ ଲତା କୁନ୍ଦେ ବିହଙ୍ଗ ମେଳେ ଅଖାଣି ବସିଛି ବକ କାହୁକ ଦେଉଛି ଡାକ ରଜନୀ ମାଗେ ମେଲାଣି ଦେଶ ନକାଳେ ସାଧୁବେଳା ଆଗତ ହେଲା ପୂର୍ବ ଆକାଶେ ନାଲି ରେଖା ଚଢ଼ିଲା ପୂର୍ବ ଆକାଶେ ନାଲି ରେଖା ଚଢ଼ିଲା ସୁପ୍ରଭାତ ସେଇଟା ଆପଣଙ୍କର ଯେଉଁ ମହେଶ ଭଗବାନ ପ୍ରତି ଇଚ୍ଛା ଶକ୍ତିଟା ଆପଣ ନିଶ୍ଚିତ ନେଇକି ଯିବ ଆପଣ ଆଶା କରିଛନ୍ତି ଜଗନ୍ନାଥ ବଡ଼ ହଟିଆ ତେଣୁ ତାଙ୍କ ଉଦ୍ଦେଶ୍ୟରେ ମୋର ଗୋଟିଏ କବିତା ଗୀତ କବିତା ହଟିଆ ନାଗର ନାଟ ଲଗାଇଛ କଷଣେ କଷୁଛ ଭକତ ଜନ ଅଦେଖା ଡୋରିରେ ସଂସାର ବାନ୍ଧିଛ ଗୀତା ଭାଗବତ ତାର ପ୍ରମାଣ ସନ୍ଥକୁ ତାରିଛ ଦୃଷ୍ଟକୁ ମାରିଛ ଜଗତ ଉଦ୍ଧାର ପାଇଁ ପତିତ ପାବନ ବାନା ଉଡ଼ାଇଛ ମୋ ଡାକ କି ଶୁଭେ ନାହିଁ ଆଉ କାହା ପାଶେ ଗୁହାରି କରିବି ଜାଣି ଯଦି ହେବ ମୌନ ଜାଣି ଶୁଣି ଯଦି ହେବ ମୌନ ହଟିଆ ନାଗର ନାଟ ଲଗାଇଛ କଷଣେ କଷୁଛ ଭକତ ଜନ